ଇଏ ହଉଛି ପ୍ରେସର ନଟ୍। ତ ଇଏ ହଉଛି ପ୍ରେସର ନଟ୍। ଏଇଥିରେ ପ୍ରେସର ଅଗରବତୀ ବାହାରିଲା ବେଳେ ପ୍ରେସର କମିଗଲେ ୟାକୁ ପ୍ରେସର ଅଧିକ ବଢାଯାଏ ଆଉ କମାଯାଏ। ଏଇ ଯୋଉ ରଡ ଦେଖୁଛନ୍ତି ତ ପିଷ୍ଟନ ମାନେ ସ୍ପିଡ ହୁଏ। ତ ଏଇ ଯୋଉ ନଟ ଅଛି ଦିଟା ନଟ ଅଛି ତ ଇଏ ହଉଛି ଆକୁ ବଢେଇବ ଗୋଟେ ମାନେ ଅଧିକ ଟାଇଟ କରିବ ଢିଲା ବି କରିବ ଆଉ ଯେତେବେଳେ ବି ପ୍ରେସର ଆପଣ ବଢେଇବେ ତ ପ୍ରେସର ନଟ କୁ ସବୁବେଳେ ଟାଇଟ ରଖିବେ। ତ ଢିଲା ଛାଡିବେନି ନହେଲେ ପ୍ରେସର ବୋଲ୍ଟ ଭାଙ୍ଗିଯିବ। ତ ଆଉ ଗୋଟେ ପାନା ଦରକାର ଏଇଭଳି ସିଲେଇ ରେଞ୍ଚି ପାନା। ତ ପାନା ସାହାଯ୍ୟରେ ତାକୁ ଢିଲା କରିବେ ଆଉ ଟାଇଟ କରିବେ। ତ ଦେଖନ୍ତୁ ୟାକୁ ଆଗ ଢିଲା କରିକି ଢିଲା କରିବେ। ଦିଟା ଯାକ ନଟ ଢିଲା କରିବେ ଫାଷ୍ଟରେ ତାପରେ ପ୍ରେସର ଟାଇଟ କରିବା ମାନେ ଅଧିକ ବଢେଇବା ଯଦି ଅଧିକ ହେଇଥାଏ ବି ଢିଲା କରିକି କମେଇବା। ତ ଯୋଉ ହୋଲ ଦେଖୁଛନ୍ତି ତ ହୋଲ ଯୋଉ ଅଛି ତ ସିଧା ହୋଲ ଯେମିତି ରହିବ ପୁରା ଦେଖନ୍ତୁ ହୋଲ ଯେମିତି ସିଧା ରହିବ ତ ଏଇ ସିଧାରେ ପୁରା ପିଷ୍ଟନ ରହିବା ଦରକାର। ତ ମେଟେରିଆଲ ଆମ ଦେଖନ୍ତୁ ତାପରେ ଢିଲା କରିଦେଲେ ଯଦି ପ୍ରେସର ଦେବାର ଅଛି ତ ମଝି ନଟ ହିଁ ଆଗକୁ ଟିକେ ବଢେଇବେ। ବେଶୀ ବଢେଇବେନି ଗୋଟେ ଚୁଡି ଦି ଚୁଡି ଏଇଭଳି ହିସାବରେ ବଢେଇବେ। ତ ତାପରେ ବି ଯଦି ବି ଅଧିକ ହେଇଯାଏ କମ ଟିକେ ବି ପୁଣି ପଛକୁ କମେଇବେ। ତ ତାପରେ ଏଇ ଦିଟା ନୋଟ କୁ ପୁଣି ଯୋଉ ଆଗ ପଛ ଦିଟା ଯୋଉ ଅଛି ସେ ନଟ କୁ ପୁଣି ଟାଇଟ କରିବେ। ତ ଟାଇଟ କଲା ପରେ ଢିଲା ଛାଡିବେନି ତାକୁ ନହେଲେ ପ୍ରେସର ନଟ ହିଁ ପୁରା ଭାଙ୍ଗିଯିବ। ତ ଦେଖନ୍ତୁ ଯେତିକି ଦରକାର ପ୍ରେସର ସେଇ ହିସାବରେ ପ୍ରେସର ବଢେଇବେ। ତ ପ୍ରେସର ବଢେଇଲା ପରେ ଟ୍ରାଏଲ କରିବେ କେତେ ଆସୁଛି ନା ନାହିଁ। ତ ତା ଦେଖିବେ କେତେ ପ୍ରେସର କଣ ରହିଛି। ଯଦି ଭଲ ଭାବରେ ପ୍ରେସର ନ ହୁଏ କମ ବାହାରେ ତ ତାକୁ ଅଧିକ ଦେବେ। ଆଉ ଟିକେ ବଢେଇବେ ଦି ତିନି ଚୁଡି ବଢେଇବେ। ତ ଦି ତିନି ଦିନ ଯଦି ଅଧିକ ହେଇଯାଏ ବି କମବାକୁ ପଡିବ। ତ ବେଶୀ ଦେବେନି ଯଦି ଅଧିକ ପ୍ରେସର ବି ହେଲା ମାନେ କାଠି ବହୁତ ରିଜେକ୍ଟ ହବ ତ ଆଉ ଟିକେ ବଢେଇବାକୁ ପଡିବ। ତ କମ ଏବେ କମ ରେ ଆସୁଛି କାଠି ବାହାରିବନି। ତ ଆମେ ଢିଲା କରିକି ଦିଟା ଯାକ ନଟ ପୁଣି ପ୍ରେସର ଟିକେ ବଢେଇବା। ତ ଦେଖନ୍ତୁ କେମିତି ବଢାଯାଏ। ତ ଦୁଇ ତିନି ଚୁଡ଼ି ଦେବେ ପୁଣି ଯେମିତି ଟାଇଟ କରାହଉଛି ଏଇଭଳି ଟାଇଟ କରିଦେବେ ପୁରା ରେଞ୍ଚି ରେ ଟାଇଟ କରିବେ ପୁଣି ଟ୍ରାଏଲ କରିବେ। କାଠି ଦେଇକି ଟ୍ରାଏଲ କରିବେ ତ ଦେଖନ୍ତୁ କାଠି ଏବେ ଫିଙ୍ଗୁଛି ତ ଦେଖନ୍ତୁ କାଠି ଇଏ ହଉଛି ଅଧିକ ଯଦି ବି ହବ ତ କାଠି ମାନେ ବେଶୀ ଖଣ୍ଡିଆ ଖାବରା ହେଇଯିବ। ତ ସବୁବେଳେ କମ ରେ ଦେବେ। ମାନେ ପ୍ରେସର ଯେମିତି ସେଇ ଯୋଉ ରହିଛି ଆମର ଯୋଉ କପଡାରେ ଯୋଉ ଦିଆ ହେଇଛି ତ ସେଇଠି ଯେମିତି ପଡିବ ସେଇ ହିସାବରେ ଦେବେ ଆଉ ଅ ଅଧିକ ଦେବେନି ଅଧିକ ଯଦି ଦେବେ ତାହେଲେ କାଠି ସବୁ ଖରାପ ହେଇଯିବ ମାନେ ଖଣ୍ଡିଆ ଖଣ୍ଡି ହେଇଯିବ। ତ ସ୍ପିଡ ବଢିଯିବ ନା ତ ଦେଖିକି କମ ରେ ଦେବେ। ଆଉ ଦେଖନ୍ତୁ ଏଇ ଯୋଉ ନଟ କୁ ପୁଣି ଭଲ ଭାବରେ ଟିକେ ଟାଇଟ କରିବାକୁ ପଡିବ। ଆଉ ଟିକେ କମେଇବେ ଆଜଷ୍ଟ କରିବେ। ତ ଆଜଷ୍ଟ କରିକି ପୁଣି ଟାଇଟ କରି ପୁଣି ଟ୍ରାଏଲ କରିବେ। ହାତରେ ଟିକେ ଟାଇଟ କଲା ପରେ ତ ଦେଖିବେ କେତେ କଣ ହଉଛି ପ୍ରେସର। ତ ପୁଣି ଷ୍ଟିକ ଦେଇକି ବାହାର କରିବେ। ଦେଖନ୍ତୁ ଇଏ ଟିକେ କମିଗଲା ହଁ ଦେଖ ଫିଙ୍ଗିଲା। ତ ଏଇଭଳି ବାହାରିବା ଦରକାର ତ ଏଇଭଳି ବାହାରିଲେ ହିଁ ଆପଣ ପ୍ରଡକ୍ସନ ବି ଅଧିକା ହେଇପାରିବ ଆଉ
ଠିକରେ ବି କାଠି ବାହାରି ପାରିବ। ତ ଅଧିକା କମିଲା ମାନେ ବି ଭଲ ଚାଲିବନି, ଅଟକିବ, ଆଉ ପ୍ରୋଡକ୍ସନ ବି କମିଯିବ, ଆଉ ସ୍ପିଡ ବି ମେସିନ ଚାଲିବନି, ସ୍ମୁଥ ବି ଚାଲିବନି, ତ ଅସୁବିଧା ହବ। ତ ତାକୁ ଦେଖ କେମିତି ଆଡଜଷ୍ଟ କରାହଉଛି। ତ ଯେତେ ତ ହାତରେ ଆଗ ଟ୍ରାଏଲ କରିବେ, ତାପରେ ଗୋଟେ ମେସିନ ଫିଡର ଲଗେଇବେ। ତ ଏମିତି 5-6ଟା କାଠି ମାରିଦେବେ, ତ ଦେଖିବେ ଭଲ ଚାଲୁଛି। ଏତିକି ପ୍ରେସର ରହିବା ଦରକାର। ତ ଯେତେବେଳେ କମିଯିବ ପ୍ରେସର, ତ ଯାଇକି ପ୍ରେସର ଆଉ ଟିକେ ବଢେଇବେ, ଆଉ ଅଧିକ ବି ବଢେଇବେନି, ଅଧିକ ବି ପ୍ରେସର ବଢେଇଲେ କାଠି ପୁରା ମାନେ ବହୁତ ପ୍ରେସରରେ ଯିବ, ଯୋଉଟା କି ଖଣ୍ଡିଆ ବି ହେଇପାରେ କାଠି। ତ ଫିଡର ଏବେ ଲଗେଇବା, ଦେଖ ଫିଡରରେ ଲଗେଇଲେ କେମିତି ମେସିନ ସ୍ମୁଥ ଚାଲୁଛି। ତ ଏମିତି ପୁରା ମେସିନ ସ୍ମୁଥରେ ଚାଲିବ, ଆଉ କାଠି ଆପଣ ବି ପର ମିନିଟରେ ବି ଅଧିକ ପ୍ରଡକ୍ସନ ବାହାର କରିପାରିବେ। ଆଉ କାଠି ବି